भारता अन्नदाता अन्नदाता तुम अन्नदाता उन्नत प्रणाली रे चाष करिले सहे गुणा हुए अमल सुचाई दिए अन्नदाता शस्य रक्षण पशुपालन दे ज्ञानर आलोक आगे निए अन्नदाता ओडिया चाषी को भारत मार मुकुट करिबा लागि सदा सर्वदा करी जागृत सहाय हुए अन्नदाता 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 तुम अन्नदाता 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 तुम अन्नदाता। नमस्कार, नुआ सकाळरे सबु चासी भाई भौणी मानंकु अन्नदातार एक नूतन अध्याय को स्वागत करुछि मु गायत्री। एबे आसंतु जिबा कार्यक्रम को आउ जानिबा मुख्यांश गुडीक। शीत दिनिया पनीपरिया पई चारा प्रस्तुति। पाळो छतु चासरो उपकारिता उपादेयता। मुख्यतः पनीपरिया चाष पई आवश्यक चारा को तळीपटीर उत्पादन करी ताकु नै जमीरे लगा जाय थाए। भल फसल बा भल अमल पई सुस्थ एवं उन्नत गुणवत्ता चारा दरकार। चारा दुर्बल ओ रोगीणा हेले परवर्ती अवस्था रे गछ रुगुण होइ थाए एवं भल अमल दिए नै। तेबे आज आसंतु जानिबा पनीपरिया चाष पई चारा उत्पादन विषय रे। ओडिशारे आम बहुत मात्रा रे पनीपरिया चाष होउची, किंतु साधारणतः शीत दिने तार मात्रा किछि अधिका परिमाण रे अधिका होइथाय। आउ जेहेतु आम शीत दिन रे पनीपरिया चाष करिया, तेणु चारा आम बर्षा दिन रु उतारिया दरकार। आउ एही सब चारा उतारिया को हेले बर्षा दिने जेहेतु आमर अनियमितता देखाउची बर्षा रे, तेणु चासी भाई माने बहुत असुविधार सम्मुखीन होइथांदि चारा उतारिया पई। आज तेणु आम यू विषय टी आलोकपात करा कि भाव में आम भल चारा उतारी पार। साधारणतः आम एमती जगह सिलेक्शन करा चारा उतारे जोटा कि आप कम से कम 6-8 घंटा सूर्य किरण पाइपार्थ्वं निगिड़ा मटी होमती आपणकर पानी जमुन थोड़ा खरा दिन हो बर्षा दिन हो कि शीत दिन हो सब आम देखा जे से आखपाखे जमी बड़ बड़ गच्छ नंबा बिल्डिंग नार छाईटा से चारा चारा गृह पड़ुव। प्रथम चारा प्रस्तुत करिया पूर्वर आम खरा मसरे मटी को भल भाव दीओड़ तीन ओड चाष करदे आटी को लेबल करदे जहाद्वारा कि मटी जेकोसी आपणकर रोग कि पोक था माने खरा संस्पर्शन आसिकी से गुड़िक नाश हो जाती। आउ बेड प्रिपेरेसन जदि चाष सरला तापर बेड को भल भाव माटी को गुंड करवा माटी को गुंड करी तापर बेड माने तैयारी करवा। साधारणतः आम नर्सरी बेड जो करी था तार चौड़ा थाए गोटे मीटर एवं लंबा आपणकर जी जमी अच्छी से अनुसार निर्भर करथाय। आम गोटे मीटर यही चयन करथाउ तार चौड़ा जे आपण दुई पटु जड़े मनीष जदि दीप आटु छिड़ा हे से चारा भितर जी सब घास भल भाव बाछीपर चारा बेड र आपणकर चौड़ा तो है गोटे मीटर आउ लंबा आपण इच्छा मुताबक आउ तो किसी हाइट भी रखिए जेहेतु बर्षा दिने आपण कर अचानक बर्षा हो जमी पाणीटी जमी न रहा आपण गोटे चाखेडे आपणकर बेड र हाइट रखिए आउ बेड र हाइट रखि सारापर तापर आप चारा बेड प्रस्तुति करेंगे को गोटे बाड़ी साहय लेबल करदे जमीक सब चारा गुड़िक ठीक हाइट रे आपणकर रोपण आपण मंजी जो पकाउं साधारणतः आम कौच मंजी को विशोधन कर पके जमीक बाबिश्रीन हो इमिडाक्लोपिड हो द्वारा आप विशोधन कले आपणकर बहुत मात्रा रे रोग पक कमी जाए एवं माटी जनित बहुत रोग देखा जाए सढ़ा रोग साधारणतः से सढ़ा रोग रक्षा करने आम कौन करूना बेड्रे ट्राइकोडर्मा विरिडे और सुडोमोनास फ्लोरेसेंस 5 ग्राम 5 ग्राम लेखाएं बेड्रे मिसईदे ये माटी जनित जी सढ़ा रोग थाए से बहुत परिमाण में आपणकर कमीज मंजी आपण रोपण कर नर्सरी बेड्रे त
ମଞ୍ଜିକୁ ମଞ୍ଜି ସାଧାରଣତଃ ଆପଣ ଗୋଟେ ସେଣ୍ଟିମିଟର କି ଦୁଇ ସେଣ୍ଟିମିଟର ଫରକରେ ଆପଣ ମଞ୍ଜି ପକାଇଲେ ସବୁ ଚାରା ଆପଣଙ୍କର ଯେତେବେଳେ ବଢ଼ିବ ଗଜା ହେବ ସୂର୍ଯ୍ୟକିରଣ ସମାନ ଭାବରେ ପାଇବ ଏବଂ କୌଣସି କାହା ସାଙ୍ଗରେ କିଏ ସଂଘର୍ଷ କରିବେନି ଆପଣଙ୍କର ଖାଦ୍ୟ ପାଇଁ ବା ପାଣି ପାଇଁ କିମ୍ବା ସୂର୍ଯ୍ୟକିରଣ ପାଇଁ ଆଉ ସମସ୍ତେ ଭଲ ଭାବରେ ଏକା ସାଙ୍ଗରେ ବଢ଼ିପାରିବେ ଆଉ ଆପଣଙ୍କର ଡେପ୍ଥ ରହିବ ଆପଣଙ୍କର ମଞ୍ଜିର ସାଇଜ୍ ଅନୁସାରେ ଯେମିତିକି ବଡ଼ ସାଇଜ୍ ମଞ୍ଜି ଟିକିଏ ଅଧିକା ଗଭୀର ଭିତରେ ରୋପଣ କରିବେ ଆଉ କମ୍ ଛୋଟ ମଞ୍ଜି ଆପଣ ଉପର ଉପରେ ରୋପଣ କରିବେ ଆଉ ଏମିତି ବି କିଛି ଫୁଲ ମଞ୍ଜି ଅଛି ଯେଉଁଟାକି ଆମେ ଖାଲି ଉପରେ ବେଡ଼୍ ଉପରେ ପକାଇଦେଉ ଏବଂ ତାକୁ କିଛି ମାଟି ଘୋଡ଼ାଯାଏନି ଆଉ ପାଣି ତାକୁ ତଳପଟୁ ପ୍ୟାନ୍ରେ ସେଇଟା ପକାଯାଏ ପ୍ୟାନ୍ରେ ମାଟି ତଳପଟୁ ଦିଆଯାଏ ତାପରେ ମଞ୍ଜି ଆପଣ ଗୋଟି ଗୋଟି ପକାଇ ସାରିଲା ପରେ ମଞ୍ଜି ଉପରେ ଆପଣ ଖତ ବି ବିଛାଇ ପାରିବେ କିମ୍ବା ଖତ ଆଉ ମାଟି ମିଶ୍ରିତ ଏମିତି ବି ଆପଣ କରିକି ମାଟିଟିକୁ ଘୋଡ଼େଇଦେବେ ଏବଂ ଘୋଡ଼େଇ ସାରିଲା ପରେ ଆପଣ ପୁଆଲ ଢାପିଦେବେ ପୁଆଲ ଢାପି ଦେଲା ପରେ ତାକୁ ଝରା ସାହାଯ୍ୟରେ ପାଣି ଦେବେ ଆଉ ଏମିତି ପାଣି ଦେବେ ଯେ ମଞ୍ଜି ଗୁଡ଼ିକ ଆପଣ ପାଣି ଦେଲାବେଳେ ମଞ୍ଜି ଗୁଡ଼ିକ ଯେମିତି ଉପରକୁ ନ ଦେଖାଯିବ ବେଡ୍ ପ୍ରିପାରେସନ୍ ବେଳେ ଆପଣ ସାଧାରଣତଃ ମାଟିରେ ଖତ ସାର ଦେଇଥାଉ କିନ୍ତୁ ତା ସହିତ 5 ଗ୍ରାମରୁ 10 ଗ୍ରାମ ଗୋଟେ ଗୋଟେ ବେଡ଼୍ ପିଛା ଆପଣ ଯଦି କିଛି DAP ଦେଇଦେବେ ତାହେଲେ ଚାରାଟି ବେଶ୍ ଜଲ୍ଦି ଆପଣଙ୍କର ବଢ଼ିଯାଇଥାଏ ଆପଣ ପାଣି ଦେଖିକି ଦେବେ ଆଉ ପୁଆଲ ସବୁବେଳେ ଉଠାଇକି ଦେଖୁଥିବେ କାରଣ ଯଦି ଆପଣଙ୍କର ମଞ୍ଜି ଗଜା ହୋଇଯାଇଛି ଆପଣ ପୁଆଲ ଉଠାଇ ନାହାନ୍ତି ତ ଗଛଟି ଡେଙ୍ଗା ହୋଇଯିବ ଏବଂ ଗଛର କ୍ୱାଲିଟି ଭଲ ରହିବନି ତେଣୁ ସବୁବେଳେ ପୁଆଲ ଉଠାଇକି ଦେଖୁଥିବେ ଗଛଟି ଗଜା ହେଲା କି ନାହିଁ ଥରେ ଗଜା ହେଲା ମାତ୍ରେ ଆପଣ ସବୁଯାକ ପୁଆଲକୁ ଗୋଟେ ସାଇଡ୍ କରିଦେବେ ଏବଂ ତାକୁ ଭଲ ଭାବରେ ପାଣି ଦେବେ ଆଉ ପାଣି ଠିକ୍ ହିସାବରେ ଦେଉଥିବେ ଅଧିକ ଦେଲେ ବି ଗଛ ପାଇଁ ଚାରା ପାଇଁ ଅସୁବିଧା ଏବଂ କମ୍ ଦେଲେ ବି ଚାରା ପାଇଁ ଅସୁବିଧା ତେଣୁ ମାଟିର ବତର ଦେଖିକି ଆପଣ ରୋଜ୍ କେନ୍ରେ କିମ୍ବା ପାଇପ୍ ମୁହଁରେ ହୋସ୍ ପାଇପ୍ ଲଗାଇକି ତାକୁ ଆପଣ ପାଣି ଦେଇପାରିବେ ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର ବିରତି ପରେ ରହିଛି ପାଳ ଛତୁ ଚାଷର ଉପକାରିତା ଓ ଉପାଦେୟତା ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଛତୁ ଏକ ରୁଚିକର ସୁଷମ ଖାଦ୍ୟ ହୋଇଥିବାରୁ ସମସ୍ତଙ୍କ ପାଇଁ ଉପଯୋଗୀ ଏହାର ଖାଦ୍ୟ ଗୁଣ ମାଂସ ସହିତ ତୁଳନୀୟ ଛତୁ ଏକ ଉପାଦେୟ ଖାଦ୍ୟ ହୋଇଥିବାରୁ ଏହାର ପୁଷ୍ଟିସାର ମାଛ ମାଂସ ଅପେକ୍ଷା ଅଧିକ ଉତ୍କୃଷ୍ଟ ଧରଣ ଯେଉଁ ଚାଷୀ ଭାଇ ଭଉଣୀମାନେ ଛତୁ ଚାଷ କରୁଛନ୍ତି ସେମାନଙ୍କ ଛତୁ ଚାଷରୁ ଅମଳ କମିଯିବାରୁ ଅନେକ କ୍ଷତି ଛଇଥାନ୍ତି ତେବେ ଆଜି ଆସନ୍ତୁ ଜାଣିବା କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ କାର୍ଯ୍ୟରେ ଲଗାଇଲେ ଛତୁରୁ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା ଛତୁ ଚାଷ ପାଇଁ ମୁଖ୍ୟତଃ ଆମକୁ ଦରକାର ହେଉଛି ପାଳ ଯେଉଁଟା ହେଉଛି ଯାହା ଉପରେ ଛତୁ ଫୁଟିବ ସେ ପାଳ ହେଉଛି ଆମର ଦେଖିବେ ପୁରୁଣା ପାଳ ହୋଇଥିବା ଦରକାର ବର୍ଷା ପାଣି ପଡ଼ିନଥିବ ପୁରୁଣା ମାନେ ଅନ୍ତତଃ 3 ମାସ ପୁରୁଣା ହୋଇଥିବ ବର୍ଷା ପାଣି ପଡ଼ିନଥିବ ତାପରେ ମୂଳ ହେଉଛି ଆମର ଧାନ ଗଛର ଯେଉଁଟା ହେଉଛି ମୂଳ ସେ ମୂଳ ଅଂଶ ହିଁ ନେବେ ପାଳ ଆମେ ସାଧାରଣତଃ କହିଲେ ସେଥିରେ କେଣ୍ଡା ଧାନ କେଣ୍ଡା ମଧ୍ୟ ମିଶିକି ଥାଏ କିନ୍ତୁ ଆମର ଯେଉଁ ସମ୍ବଲପୁର ଜିଲ୍ଲାର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ଦେଖିବେ ସେମାନେ ଧାନ ଯେଉଁ କାଟନ୍ତି ସେମାନେ ଦେଖିବେ ବେଶୀ ମୂଳରୁ କାଟନ୍ତିନି ଛିଡ଼ା ହୋଇକରି ଜଷ୍ଟ ନଇଁକିରି ସେଇଟା ଧାନ କାଟନ୍ତି ସେଥିପାଇଁ ତାଙ୍କ ପାଖରେ ଯେଉଁ ରିସୋର୍ସ ଅଛି ସେ ପାଳରୁ ମଧ୍ୟ ହୋଇପାରିବ କିନ୍ତୁ ନଡ଼ାରେ କଲେ ବେଶୀ ଭଲ ଆମେ ସାଧାରଣତଃ କାଟିଲା ବେଳେ ଟିକିଏ ଆମେ ଯଦି ତଳୁ କାଟିବା ତାହେଲେ ଯେଉଁ ତଳ ଅଂଶ ଅଛି ଧାନ ଗଛର ସେଇଟା ହେଲା ସବୁଠୁ ଭଲ ହେଲା ଛତୁ ଚାଷ କରିବା ପାଇଁ କାରଣ ଛତୁର ଖାଦ୍ୟ ସେଲୁଲୋଜ୍ଟା ଯେଉଁ ସେ ସେଲୁଲୋଜ୍ ଖାଏ ଯେଉଁଟା ନଡ଼ାରୁ ଟାଣେ ସେଇଟା ହେଉଛି କେବଳ ହେଉଛି ସେ ଛତୁର ଏ ଧାନ ଗଛର ତଳେ ହିଁ ଥାଏ ସେଥିପାଇଁ ନଡ଼ାଟା ଭଲ ବ୍ୟବହାର କଲେ ଭଲ କିନ୍ତୁ 3 ମାସ ପୁରୁଣା ହୋଇଥିବ ଛତୁ ମଞ୍ଜି ଭଲ ବୋଲି ଆମେ କେମିତି ଜାଣିବା ପ୍ରଥମେ ହେଲା ଆମେ ତା'ର ବୋଟଲ୍ରେ ଯଦି ଛତୁ ମଞ୍ଜି ଆସେ କିମ୍ବା ପଲିଥିନ୍ ପ୍ୟାକେଟ୍ରେ ଆସେ ତାକୁ ଦେଖିକରି ଆମେ ଜାଣିପାରିବା
ଯଦି ଇମାଚିଓର ମଞ୍ଜି ହୋଇଥିବ, ଇମାଚିଓର ମାନେ ଭଲ କି ଫିମ୍ପି ମାଡ଼ି ନଥିବ, ତାହେଲେ ଆମେ ସେଇଟା ଜାଣିବା ଯେ ପକାଇବା ସମୟ ଆସିନି। ତାକୁ ଆମେ ଅପେକ୍ଷା କରିବା, ସେଇଟା ମାଇସେଲିୟମ୍ ଗ୍ରୋଥ୍ ହେଲେ କିମ୍ବା ପୁରା ଧଳା ହେଲେ ଆମେ ଜାଣିବା ଯେ ହଁ ଠିକ୍ ସମୟ ଆସିଲା ବୋଲି। ଦ୍ୱିତୀୟତଃ ହେଲା, ଆମେ ଛତୁ ମଞ୍ଜି ଖରାପ ବୋଲି କେମିତି ଜାଣିବା? ଯଦି ସଢ଼ି ଯାଇଥିବ, ଗନ୍ଧ ହେଉଥିବ, ଆପଣ ବୋତଲ ଠିପି ଖୋଲିବେ, ଶୁଙ୍ଘିବେ, ଦେଖିବେ, ଯଦି ସଢ଼ା ଗନ୍ଧ ଆସୁଛି ତାହେଲେ ଜାଣିବେ ଯେ ଏଇଟା ହେଉଛି ଖରାପ ମଞ୍ଜି ବୋଲି। କିମ୍ବା ଆପଣ ଥରେ ବୋତଲକୁ ଟିକିଏ ଟେକିକି ଦେଖିବେ, ଆଉ ଯଦି ପାଣି ପାଣି ଅଂଶ ଟିକିଏ ଥିବ ତଳେ ବୋତଲ ତଳେ, ଜାଣିବେ ଯେ ସେଇଟା ମଧ୍ୟ ଖରାପ ମଞ୍ଜି ବୋଲି। କିମ୍ବା ବୋତଲ ଭିତରେ ଯଦି କୌଣସି ଅଂଶ କଳା ପଡ଼ିଯାଇଥିବ କିମ୍ବା ସବୁଜ କଲର୍ ଥିବ, ତାହେଲେ ଜାଣିବେ ଯେ ଏଇଟା ହେଉଛି ଇନଫେକ୍ଟେଡ଼୍ ମଞ୍ଜି, ଏଇଟା ଖରାପ ହୋଇଛି, ତାକୁ କଦାପି ପକାଇବେ ନା। ଏଇ କେତେଟା ଜିନିଷ ଅଛି, ଆପଣ ଯଦି ଧ୍ୟାନ ରଖିବେ ତାହେଲେ ଜାଣିପାରିବେ ଯେ ଆପଣ ଛତୁ ମଞ୍ଜି ଠିକ୍ ଭାବରେ ବାଛିପାରିଛନ୍ତି। କିମ୍ବା ନଡ଼ା ସରିଲା, ଛତୁ ମଞ୍ଜି ସରିଲା, ଏବେ ତାପରେ ଦେଖିବା ଆମକୁ ଆଉ କ'ଣ ଦରକାର, ଧଳା ପଲିଥିନ୍ ଦରକାର, ଯେଉଁଟା ହେଉଛି ଆମେ ବେଡ଼୍କୁ ଘୋଡ଼େଇବା ପାଇଁ ପୁରା କଭର୍ କରିବା ପାଇଁ ଗୋଟେ ଧଳା ପଲିଥିନ୍ ଦରକାର, ଯେଉଁଟା ମାର୍କେଟ୍ରେ ମିଳୁଛି, ସେଇଟା ସହଜରେ ଆପଣମାନେ ପାଇପାରିବେ। ତାପରେ ଆମେ ଦରକାର କ'ଣ, ଷ୍ଟାର୍ଟର୍, ଷ୍ଟାର୍ଟର୍ ମାନେ ମୂଳ ଖାଦ୍ୟ। ଆମେ ଯେତେବେଳେ ଫିମ୍ପି ବଢ଼ାଇବା ପାଇଁ ଆମେ ମଞ୍ଜି ଦେଇଥାଉ ପ୍ରଥମେ ପାଳ ଉପରେ, ତା ଉପରେ ଆମେ କିଛି ଡାଲି ଗୁଣ୍ଡ ପକାଇଥାଉ, କାରଣ ସେଇଟା ମୂଳ ଖାଦ୍ୟ ହିସାବରେ ଆମେ ତାକୁ ମଞ୍ଜି ଉପରେ ପକାଇଥାଉ। ସାଧାରଣତଃ ଫିମ୍ପି କ'ଣ କରେ ନା, ନଡ଼ାରୁ ସାଙ୍ଗେ ସାଙ୍ଗେ ଖାଦ୍ୟ ନେଇପାରେନି, ତାକୁ ଷ୍ଟାର୍ଟର୍ ମୂଳ ଖାଦ୍ୟ ହିସାବରେ ଆମେ ଯଦି ଡାଲି ଗୁଣ୍ଡ ଟିକିଏ ପକାଇବା ତାହେଲେ ସେ ସେଇଥିରୁ ପ୍ରଥମେ ଖାଦ୍ୟ ଖାଇବ, ସେଇଟା ଗ୍ରୋ କରିକିରି ତାପରେ ହେଉଛି ପାଳରେ ସବୁଆଡ଼େ ଗ୍ରୋ କରିବ। ତାପରେ ଆଉ ଗୋଟେ ଜିନିଷ ଦରକାର ହେଉଛି, ଯେତେବେଳେ ପାଳ ଆମେ ହେଉଛି ବତୁରାଇବା, ପାଳ ବତୁରାଇବା ପାଇଁ ଆମେ ତାକୁ ବତୁରାଇବା ମତଲବ ହେଲା ତାକୁ ଆମେ ବିଶୋଧନ କରିବା। ବିଶୋଧନ କେମିତି କରିବା, ବହୁତ ପ୍ରକାର ଉପାୟ ଅଛି, ଯେଉଁଟା ହେଉଛି ଆମେ କେମିକାଲ ମେଥଡ଼ ଅଛି, ନନ୍ କେମିକାଲ ମେଥଡ଼ ଅଛି। ଆମେ ଯଦି ନନ୍ କେମିକାଲ ମେଥଡ଼ କଥା କହିବା, ଘର ପାଇଁ ଗରମ ପାଣି ବ୍ୟବହାର କରିପାରିବେ, କିମ୍ବା ଆମେ ଯେଉଁ ଚୂନ ବ୍ୟବହାର କରୁଛେ, ଘର ଲିପା ଚୂନ ଯେଉଁ ଅଛି ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। କିମ୍ବା ଆମେ ଯଦି କେମିକାଲ ୱେରେ ଯିବା ତାହେଲେ ଆମେ ଆମେ ଯେଉଁଟା ହେଉଛି କାର୍ବନ ଡିଞ୍ଜିମ, ଯେଉଁଟା ମାର୍କେଟରେ ବାଭିଷ୍ଟିନ ସାଫ୍ ହିସାବରେ ବ୍ୟବହାର ହେଉଛି, ତାକୁ ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ମୁଁ ତ କହିବିନି ଯେ ଆପଣମାନେ କେମିକାଲ ମେଥଡ଼ ଯାଆନ୍ତୁ ବୋଲି, କାରଣ ଆଜିକାଲି ତ ବହୁତ ରୋଗ ବୈରାଗ ହେଲାଣି, ଆମେ ସବୁ ବହୁତ ପ୍ରକାର କେମିକାଲ ଜିନିଷ ଖାଉଛେ। ସେଥିପାଇଁ ସବୁଠୁ ଭଲ ହେଲା ଆମେ ଗରମ ପାଣି ଆଉ ଚୂନ ଆଦି ବ୍ୟବହାର କରିବା, ତାହେଲେ ଆମେ ହେଉଛି ନଡ଼ାକୁ ଭଲ ଭାବରେ ବିଶୋଧନ କରିପାରିବା। ଏଇ ଚାରି ପାଞ୍ଚଟା ଜିନିଷ ଯଦି ଆମେ ଧ୍ୟାନ ରଖିବା ତାହେଲେ ଆମେ ଇନଫେକ୍ସନର ଚାନ୍ସ ବହୁତ କମିଯିବ, ଆଉ ଆମେ ଭଲ ଅମଳ ମଧ୍ୟ ପାଇପାରିବା। ବର୍ତ୍ତମାନ ତ ଆମେ ଦେଖିଲେ ଯେ ଛତୁ ଚାଷ ପାଇଁ କ'ଣ କ'ଣ ଜିନିଷ ଦରକାର, ତାହେଲେ ବର୍ତ୍ତମାନ ଦେଖିବା ଆମେ ଛତୁ ଚାଷ କେଉଁ ଜାଗାରେ କରିବା। ଛତୁ ଚାଷକୁ ଡାଇରେକ୍ଟ ସନ୍ଲାଇଟ୍ ପଡ଼ୁନଥିବ, ମାନେ ସୂର୍ଯ୍ୟକିରଣ ପୁରା ତା ଉପରେ ପଡ଼ୁନଥିବ ବେଡ଼୍ ଉପରେ, କିମ୍ବା ବର୍ଷା ପାଣି ମଧ୍ୟ ତା ଉପରେ ଡାଇରେକ୍ଟ ପଡ଼ୁନଥିବ, ସେମିତି ଜାଗା ଚୟନ କରିବା। ସେମିତି ଜାଗା ଆମେ କେଉଁଠୁ ପାଇବା, ଆପଣମାନେ ନିଜ ଘର ପଛପଟେ ଯଦି କୌଣସି ପିଣ୍ଡା ଅଛି, କିମ୍ବା ଆପଣଙ୍କର ଯଦି ମନେକର କୁଳି ଛାଉଣି କରିବେ, ଉପରଟା ଛାଉଣି କରିପାରିବେ, କିମ୍ବା ଆମେ ଛାଇ କେଉଁଠୁ ପାଇପାରିବା, ଗଛ ତଳେ ମଧ୍ୟ ପାଇପାରିବା। ଏଇ ଜାଗାମାନଙ୍କରେ ଛତୁ ଚାଷ ହୋଇପାରିବ, କାରଣ ସେଠି ଡାଇରେକ୍ଟ ହେଉଛି ସନ୍ଲାଇଟ୍ ପଡ଼େନି, କିମ୍ବା ପାଣି ମଧ୍ୟ ସେଠି ବର୍ଷା ପାଣି ମଧ୍ୟ ପଡ଼େନି। ଗୋବର ଠାରୁ ଟିକିଏ ଦୂର ଥିବ, ଗୁହାଳ ଟିକିଏ ପାଖରେ ନଥିବ, କିମ୍ବା ନଳା ପାଖରେ ଯାଇନଥିବ, କାରଣ ଇନଫେକ୍ସନର ଚାନ୍ସ ବହୁତ ଅଧିକ ବଢ଼ିଯାଏ। ଯେଉଁ ଜାଗା ଆମେ ଚୟନ କରିବା ସେଠି ପବନ ଯାତାୟାତ ହେଉଥିବ, ଏମିତି ନିଭୁଜ ନଥିବ, ଏମିତି କୌଣସି ଘର ନ ନେବା ଯେମିତି ସେଠି ଆଲୋକ ଯାଇପାରୁନଥିବ, ପବନ ଯାଇପାରୁନଥିବ, ଚାରିଆଡ଼େ ବନ୍ଦ ଥିବ, ସେଇ ଘର ତ ଛତୁ ଜମା ବି ଫୁଟିବ ନାହିଁ, କାରଣ ପାଳ ଛତୁ ଫୁଟିବା ପାଇଁ ବହୁତ ଆଲୋକ ଦରକାର, ଯେଉଁଟା ହେଉଛି ଆମ ଭାଷାରେ ଆମେ କହୁ 1000 ଲକ୍ସ, ମାନେ ବହୁତ ଲାଇଟ୍ ଦରକାର, ଯେଉଁଟା ହେଉଛି ପାଳ ଛତୁ ଭଲ ଫୁଟିପାରିବ। ଯେତେ ଅଧିକ ଆଲୋକ ହେବ ସେତେ ଭଲ ଫୁଟିପାରିବ। ଆମେ ଯଦି କୌଣସି ବେଡ଼୍ ଏମିତି କାନ୍ଥ ସାଇଡ଼୍ରେ ବି ପକାଇଦେବା ସେଇଟା ହେଉଛି ଭଲ, ସେଠି ଛତୁ ଫୁଟିବ ନାହିଁ, କାରଣ କାନ୍ଥ ସାଇଡ଼୍ ବେଡ଼୍ ଗୁଡ଼ା କ'ଣ ହୁଏ ନା, ସାଇଡ଼୍ ବେଡ଼୍ ଗୁଡ଼ା ସେଠି ଆଲୋକ ଭଲ ଆସେନି, କିମ୍ବା ପାଣି ମାନେ ଦେଖିବେ ପବନ ମଧ୍ୟ ଯିବା ଭଲ କି ଯାତାୟାତ କରେନି। ସେଥିପାଇଁ ଯେତେ ପବନ ଭଲ ଖୋଲା ପବନ ଯାଉଥିବ ଆଉ ଆଲୋକ ଅଧିକ ଆସୁଥିବ ସେଇ ଜାଗା ଆପଣମାନେ ଚୟନ କରିବେ। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର, ବିରତି ପରେ ରହିଛି। ମାଛ ପୋଖରୀରେ ଖାଦ୍ୟ ପରିଚାଳନା, ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମାଛ ଚାଷ ଏକ ଲାଭଜନକ ଧନ୍ଦା। ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ କରିଲେ ଏକ ଏକର ପରିମିତ ପୋଖରୀରୁ ଜଣେ ଚାଷୀ ବର୍ଷକୁ ପ୍ରାୟ 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ପାଇପାରିବ। ବର୍ଷା ଦିନ ହେଉଛି ମାଛ ଜାଆଁଳ ଉତ୍ପାଦନ ପ୍ରକୃଷ୍ଟ ସମୟ। ଏହି ଋତୁରେ ମାଛ ଚାଷରୁ ଅଧିକ ଲାଭ ପାଇବାକୁ ହେଲେ ଜାଆଁଳ ଛାଡ଼ିବା ସମୟରେ ବିଶେଷ ସତର୍କ ଅବଲମ୍ବନ ସହ ପୋଖରୀର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ମାଛ ପୋଖରୀରେ ଖାଦ୍ୟ ପରିଚାଳନା ବିଷୟରେ। ବର୍ଷା ଦିନ ଚାଲିଛି, ଆଗରୁ ମାଛ ଚାଷ ପାଇଁ ପୋଖରୀ ପ୍ରସ୍ତୁତ ସରିଛି, ଏବେ ମାଛ ଜାଆଁଳା ଛଡ଼ା ଚାଲିଛି। କେତେ ଜାଗାରେ ମଧ୍ୟ ମାଛ ଜାଆଁଳା ଛଡ଼ା ସରିଲାଣି। ଯେଉଁ ପୁରୁଣା ଜାଆଁଳା ଥିଲା ଇୟର୍ଲିଂ ମୁଣ୍ଡା ଜାଆଁଳ 50 ଗ୍ରାମ 100 ଗ୍ରାମ, ତାକୁ ଲୋକ ପୋଖରୀରେ ଛାଡ଼ି ସାରିଲେଣି। କିଛି ଲୋକ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରଡ଼କ୍ସନ୍ ହେଉଛି ମାଛ ବିହନ ଆମର ଫ୍ରାଇ ଇଞ୍ଚିକିଆ 1.5 ଇଞ୍ଚିଆ ସବୁ ଆଣି ମଧ୍ୟ ଷ୍ଟକ୍ କରିସାରିଲେଣି। ବର୍ତ୍ତମାନ ଚାଲିଲା ଯେ ପୋଖରୀରେ କେମିତି ଖାଦ୍ୟ ପରିଚାଳନା କରିବା, ମାଛକୁ କେମିତି ଖାଦ୍ୟ ଦେବା। ଜୀବ ମାତ୍ରେ ଖାଦ୍ୟ, ସେ ମଣିଷ ହେଉ କି ପଶୁପକ୍ଷୀ ହେଉ କି ମାଛ ହେଉ, ଖାଦ୍ୟ ବିନା କିଏ ବଞ୍ଚିପାରିବନି। ଖାଦ୍ୟ ଦେଲେ ହିଁ ମାଛର ଗ୍ରୋଥ। ଆକୁ ଆଖିଆଗରେ ରଖି ବର୍ତ୍ତମାନ ପୋଖରୀରେ ନିହାତି ଖାଦ୍ୟ ପରିଚାଳନା କରିବା। ମାଛର ପ୍ରାକୃତିକ ଖାଦ୍ୟ ହେଲା ପ୍ଲାଙ୍କଟନ୍। ମୁଣ୍ଡରେ ଯେମିତି ଉପି ଟାଇପ୍ର ଗୋଟେ ଜୀବାଣୁ ଜାତ ହୁଏ, ସେ ଟାଇପ୍ର ହେଉଛି ପ୍ଲାଙ୍କଟନ୍। ଆଗ ଫାଇଟୋ ପ୍ଲାଙ୍କଟନ୍ ହୁଏ, ତାପରେ ଜୁ ପ୍ଲାଙ୍କଟନ୍ ହୁଏ। ଫାଇଟୋ ପ୍ଲାଙ୍କଟନ୍ଟା ଟିକେ ଗ୍ରୀନିଶ୍ର ନୀଳ ରଙ୍ଗର, ତାପରେ ଜୁ ପ୍ଲାଙ୍କଟନ୍ ହୁଏ ଧଳା ଧଳା। ଆକୁ ଆମେ ଖାଲି ଆଖିରେ ପୋଖରୀରେ ଦେଖିପାରୁନି, କିନ୍ତୁ ଗୋଟେ ପ୍ଲାଙ୍କଟନ୍ ନେଟ୍ ଅଛି, ଯେଉଁଟା ଚା ଛାଣିଲା ପରି ଗୋଟେ ଜାଲି, ତାହିଁରେ ଗୋଟେ ଟେଷ୍ଟି ଗୋଟେ ଲାଗିଥିବ, ସେଥିରେ ଆମେ ଯଦି ପାଣିକି ଛାଣିବା ପୋଖରୀ ଭିତରେ, ଆମେ ସେ ପ୍ଲାଙ୍କଟନ୍ ସବୁ ଧଳା ଧଳା ଚାଲୁଥିବାର ଦେଖିପାରିବା। ହେଲେ ଏଇ ପ୍ରାକୃତିକ ଖାଦ୍ୟ ହେବା ପାଇଁ ଆମେ ପୋଖରୀରେ ନିହାତି ପକ୍ଷରେ କଞ୍ଚା ଗୋବର ପକାଇଥାଉ। ଗୋବର ସହିତ ଆମର ସୁପର 40 କିଲୋ, ୟୁରିଆ 20-20 କିଲୋ, ଆଉ ମିରେଟ ପଟାସ 50 କିଲୋ ଗୋବରରେ ମିଶାଇ 2-3 ଦିନ ରଖି ପକାଇଥାଉ, ଯାହାଫଳରେ ପୋଖରୀ ଭିତରେ ପ୍ରଚୁର ପରିମାଣରେ ପ୍ଲାଙ୍କଟନ୍ ହୋଇଥାଏ। ମାଛ ଏଇ ପ୍ଲାଙ୍କଟନ୍ ଖାଇ ବଢ଼ିଥାନ୍ତି। ଏହା ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ାଇବା ପାଇଁ ସୋରିଷ ପିଡ଼ିଆ 15 କିଲୋ, ଗୁଡ଼ 750 ଗ୍ରାମ କୁ ଗରମ ପାଣିରେ ମିଶାଇ ରଖିଥାଉ। ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ, ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ। ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ, ଯାହାଫଳରେ ଜୁ ପ୍ଲାଙ୍କଟନ୍ ପ୍ରଚୁର ପରିମାଣରେ ହୋଇଥାଏ, ମାଛର ଆଧାର ଖାଇଥାନ୍ତି। ଏହା ସହିତ ଆମେ ଦେଖୁଛୁ ଯେ ସପ୍ଲିମେଣ୍ଟ ଫିଡ଼୍ ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା, ଆକୁ ସମପରିମାଣ ମିଶାଇ ମାଛ ଯାହା ଛାଡ଼ିଛେ, ଯାହା ତା'ର ବଡ଼ି ୱେଟ୍ର ଯେତିକି ଓଜନ ହେଲା ତା'ର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ। ଜାଆଁଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ତା'ର ମାତ୍ରା ଟିକେ କମିଯାଇଥାଏ, ବଡ଼ି ୱେଟ୍ର 5-6% ଖାଦ୍ୟ ଦେଇଥାଉ। ତାପରେ ଠିକ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମାଇଥାଉ। ଏହାପରେ ଆମେ ଦେଖୁ ଯେଉଁ ପୋଖରୀରେ ଆମେ 2500-3000 ମୁଣ୍ଡା ଜାଆଁଳ ଛାଡ଼ିଥାଉ, ପ୍ରାକ୍ଟିକାଲ ଦେଖିବାକୁ ଗଲେ ପ୍ରତ୍ୟେକ ପୋଖରୀରେ 2 ଟନ୍ରୁ 2.5 ଟନ୍, 2000 କିଲୋରୁ 2500 କିଲୋ ମାଛ ଅମଳ କରିଥାଉ। କିନ୍ତୁ ସମ ପରିମାଣରେ ଏ ଖାଦ୍ୟକୁ ପରିଚାଳନା କରିପାରିଲେ ଆମେ ବହୁତ ଉପକୃତ ହେଉଛୁ। ଏଇ ଖାଦ୍ୟକୁ ଆମେ ଗୋଟେ ଥରେ ନ ଦେଇକି ସକାଳୁ କିମ୍ବା ସନ୍ଧ୍ୟାରେ 3-4 ଥର ଦେଇଥାଉ ଦିନରେ।
ଆଉ ମଝିରେ ମଝିରେ ପାଣି ଏକ୍ସଚେଞ୍ଜ କରିଥାଉ, ମଝିରେ ମଝିରେ ଜାଲ ମାରି ତା'ର ମାଛର ଆକାର ରୋଗ ଏସବୁ ଦେଖିଥାଉ। ଆଉ ରାତି କାଳରେ ରାତି 2ଟାରୁ ସକାଳ 4ଟା 5ଟା ମଧ୍ୟରେ ଗୋଟେ ଅକ୍ସିଜେନ୍ କ୍ରିଏଟ୍ କରିବା ପାଇଁ, ଅମ୍ଳଜାନ ବଢ଼ାଇବା ପାଇଁ ଆମେ ଏରିଏଟର୍ ଲଗାଇଥାଉ। କାହିଁକି ନା ସେ ସମୟରେ ମାଛ ଅଙ୍ଗାରକାମ୍ଳ ଅଧିକ ହେଲେ ଅକ୍ସିଜେନ୍ ମାତ୍ରା କମିଯାଇଥାଏ, ଅକ୍ସିଜେନ୍ ମାତ୍ରା ନହେଲେ ମାଛ ଉପରୁ ଉଠି କିଛି ଖାଦ୍ୟ ଖାଇବାରେ ବ୍ୟାଘାତ ସୃଷ୍ଟି କରିଥାନ୍ତି। ଆଉ ଏ ଖାଦ୍ୟ ସହିତ ମଝିରେ ମଝିରେ ଆମେ କିଛି ହଳଦୀ ଗୁଣ୍ଡ ଲୁଣ ମିଶାଇଥାଉ, ଯାହାଫଳରେ ମାଛର ଗ୍ରୋଥ ମଧ୍ୟ ଅଧିକ ହୋଇଥାଏ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ବାଲିସିଙ୍ଗା ଗ୍ରାମର ଚାଷୀ ମାନସ ରଞ୍ଜନ ବେହେରା, ସେ ଜୈବିକ କୃଷିର ଉପାଦାୟତା ଓ ଉପକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ତେବେ ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଆମେ ରାସାୟନିକ ସାର ରାସାୟନିକ ଔଷଧ ପ୍ରୟୋଗ କରୁନି, ତା ବଦଳରେ ଆମେ କ'ଣ କ'ଣ ସବୁ ଜୈବିକ ଖାଦ୍ୟ ଦେବା, କ'ଣ କ'ଣ ଜୈବିକ ଔଷଧ ଦେବା। ପ୍ରଥମେ ଆମେ ଆଲୋଚନା କରିବା ଜୈବିକ ଖାଦ୍ୟ। ସେଥିରେ ଆସୁଛି ଆମର ଯେଉଁ ଗୋବର ଖତ ବା କମ୍ପୋଷ୍ଟ ବା FYM ଫାର୍ମ ୟାର୍ଡ ମେନ୍ୟୁର, ଆମର ଯେଉଁ ଗାଈ ଗୁହାଳରୁ ବାହାରୁଛି ଗୋବର ଗୋମୂତ୍ର ତା ଯେଉଁ ବେଡ଼ିଂ ମେଟେରିଆଲ ଯେଉଁ ନଡ଼ା ଏସବୁକୁ ଆମେ ଗୋଟେ ଜାଗାରେ କମ୍ପୋଷ୍ଟ କରିକି ଯଦି ଆମେ ସେଇଟା ବିଲରେ ଆମେ ଆପ୍ଲାଏ କରିବା, ତାହେଲେ ଆମର ଗୋଟେ ଟନ୍ FYM ପିଛା 5-6 kg ଯବକ୍ଷାର ଯାନ, 1.5-2 kg ଫସ୍ଫରସ, 5-6 kg ପଟାସ ଜମିକୁ ମିଳିପାରିବ। ତାପରେ ଆସୁଛି ଆମର ଜିଆ ଖତ। ମନେ ରଖନ୍ତୁ, ଯେତିକି ଆମର ଜୈବିକ ଖାଦ୍ୟ ଅଛି ତନ୍ମଧ୍ୟରୁ ଜିଆ ଖାଦ୍ୟ ହେଉଛି ସର୍ବୋତ୍କୃଷ୍ଟ। ଗୋଟେ ଟନ୍ ଜିଆ ଖତ ପିଛା 25-30 kg ଯବକ୍ଷାର ଯାନ ପାଉଛନ୍ତି, 15-20 kg ଫସ୍ଫରସ ପାଉଛନ୍ତି, 15-20 kg ପଟାସ ପାଉଛନ୍ତି। ସେଥିଲାଗି ଜିଆ ଖତ ହେଲା ସବୁ ଆମର ଜୈବିକ ଖାଦ୍ୟ ମଧ୍ୟରୁ ସର୍ବୋତ୍କୃଷ୍ଟ। ଏହାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ବହୁତ ସହଜ। ମୁଖ୍ୟତଃ 3ଟି ପ୍ରଣାଳୀରେ ଜିଆ ଖତ ପ୍ରସ୍ତୁତ କରାଯାଏ। ଗୋଟିଏ ହେଉଛି ଅପର୍ ପିଟ୍ ମେଥଡ଼, ଅନ୍ୟଟିଏ ହେଉଛି ଡିପ୍ ପିଟ୍ ମେଥଡ଼, ଆଉ ଗୋଟେ ହେଉଛି ୱିଣ୍ଡ୍ରୋ ମେଥଡ଼। ଏତିକି ମନେ ରଖନ୍ତୁ, ଏହା ପାଇଁ ଆମକୁ 3ଟି ପ୍ରଜାତିର ଜିଆ ଆମେ ବ୍ୟବହାର କରୁଛୁ। ଗୋଟିଏ ହେଲା ଇସେନିଆ ଫଏଟିଡା, ଯାହାକୁ ଆମେ କହୁଛେ ରେଡ୍ ୱର୍ମ ବା ଟାଇଗର ୱର୍ମ, ଏଇଟା ହେଲା ଅଷ୍ଟ୍ରେଲିଆନ୍ ବ୍ରିଡ଼। ତାପରେ ଆସୁଛି ଆମର ୟୁଡ୍ରିଲସ୍ ୟୁଜେନିଆ, ଏଇଟା ହେଉଛି ଆମର ଆଫ୍ରିକାନ୍ ବ୍ରିଡ଼। ଆଉ ଗୋଟେ ଆସୁଛି ଆମର ପେରିଓନିକ୍ସ ଏକ୍ସକାଭାଟସ୍, ଏଇଟା ହେଲା ଆମର ଇଣ୍ଡିଆନ୍ ବ୍ରିଡ଼। ଏଇ 3ଟି ପ୍ରଜାତି ମଧ୍ୟରୁ ଇସେନିଆ ଫଏଟିଡା ବା ଯେଉଁଟା ଆମେ ରେଡ୍ ୱର୍ମ କହୁଛେ, ସେଇଟା ସବୁଠୁ ଭଲ କାମ କରିଥାଏ। ସେଥିଲାଗି ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେଇ ଇସେନିଆ ଫଏଟିଡା ପ୍ରଜାତିର ଜିଆ ବ୍ୟବହାର କରି ଜିଆ ଖତ ପ୍ରସ୍ତୁତ କରନ୍ତୁ। ତାପରେ ଆସୁଛି ଆମର ସବୁଜ ସାର। ସବୁଜ ସାରରେ ଆସୁଛି ଆମର ଧଣିଚା, ଛଣି, ଆମର ଝୁଡ଼ଙ୍ଗ, ମୁଗ, ଏସବୁକୁ ଆମେ ମୁଖ୍ୟ ଫସଲର 2 ମାସ ପୂର୍ବରୁ ଜମିରେ ଯଦି ଆମେ ବୁଣିଦେବା, ତା'ର ଫ୍ଲାୱାରିଂ ଷ୍ଟେଜ୍ ମାନେ ଯେଉଁଟା ଆମେ 7-8 ସପ୍ତାହ ପରେ ଯଦି ସେଇଟାକୁ ଆମେ ଭଲ ଭାବେ ଚାଷ କରି ମାଟିରେ ମିଶାଇଦେଲେ, ତାହେଲେ ସିଏ ମଧ୍ୟ ଯେଉଁ 8-25 ଟନ୍ ବାୟୋମାସ୍ ପ୍ରଡ଼କ୍ସନ୍ ହେବ, ସେ ଯେଉଁ ମାଟିରେ ମିଶିଲେ ଆମକୁ 60-90 kg ଯବକ୍ଷାର ଯାନ ଆମ ଜମିକୁ ଯୋଗାଏ ସେ। ଆଉ ୟା ପାଇଁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବହୁତ କମ୍, କିଛି ପରିଶ୍ରମ ବେଶୀ ହେଲାନି, ଖର୍ଚ୍ଚ ବି କମ୍, ସେ ଦ୍ୱାରା ହେଇପାରିଲା। ତାପରେ ଆସୁଛି ଆମର ବିଭିନ୍ନ ଅଏଲ୍ କେକ୍ ଯେଉଁ ରହୁଛି, ଧରିନିଅନ୍ତୁ ଆମର ବାଦାମ କେକ୍, ଲିନ୍ସିଡ୍ କେକ୍, ନିମ କେକ୍, ଆମର କରଞ୍ଜ କେକ୍, ଏସବୁ ମଧ୍ୟ ଜୈବିକ ଖାଦ୍ୟ ରୂପେ ଆମେ ବ୍ୟବହାର କରିପାରିବା। ତାପରେ ଆସୁଛି ଆମର ବାୟୋ ଫର୍ଟିଲାଇଜର, ଯେମିତିକି ଆମର ଅଛି ରାଇଜୋବିୟମ, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ, ଫସ୍ଫୋଭେକ୍ଟର, ଏସବୁକୁ ମଧ୍ୟ ଆମେ ଯଦି ଆମେ ସିଡ୍ ଟ୍ରିଟମେଣ୍ଟ ବା ଆମର ବିହନ ବିଶୋଧନ ଏବଂ ମୁଖ୍ୟ ଜମିରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ମଧ୍ୟ ଅମଳ ବୃଦ୍ଧି ପାଇଥାଏ। କ'ଣ କରିବେ ନା, ଆପଣ ଗୋଟିଏ କେଜି ଏଇ ଆମର ଯେଉଁ ବାୟୋ ଫର୍ଟିଲାଇଜରକୁ 1 ଲିଟର ପାଣି ଏବଂ କିଛି ମାତ୍ରାରେ ଗୁଡ଼ ଏସବ ମିଶାଇ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ଆଉ ଆମର ବିହନ ବୁଣିବା ପୂର୍ବରୁ ସେ ବିହନ ଗୁଡ଼ାକୁ ୟାଦ୍ୱାରା ବିଶୋଧନ କରିବେ, ସେଟାକୁ ତା'ପରେ ଅଧଘଣ୍ଟା ଛାଇରେ ଶୁଖାଇ ତାପରେ ଆପଣ ଯଦି ଜମିରେ ବୁଣିବେ, ତାହେଲେ ଆପଣଙ୍କର ୟିଲ୍ଡ ନିହାତି ଆପଣଙ୍କର ଅଧିକା ହେବ। ଇଏ ଗଲା ଆପଣଙ୍କର ବାୟୋ ଫର୍ଟିଲାଇଜର। ତାପରେ ଆସୁଛି ଆମର ବିଭିନ୍ନ ଲିକ୍ୱିଡ୍ ଅର୍ଗାନିକ୍ ଫର୍ଟିଲାଇଜର, ତରଳ ଜୈବିକ ଖାଦ୍ୟ। ସେ ଭିତରେ ଆସୁଛି ଆମର ଜୀବାମୃତ,
ବୀଜାମୃତ ୱେଷ୍ଟ ଡିକମ୍ପୋଜର ସଲ୍ୟୁସନ୍ କିନ୍ତୁ ଏସବୁ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ଆପଣ ପ୍ରସ୍ତୁତ କରିପାରିବେ, ନିଜ ନିଜ ଘରେ ପ୍ରସ୍ତୁତ କରିପାରିବେ। ଇଏ ତ ଗଲା ଆପଣଙ୍କର ଜୈବିକ ଖାଦ୍ୟ କଥା। ତାପରେ ଆସୁଛି ଆମର ଜୈବିକ ଔଷଧ। ପ୍ରଥମେ ଆଲୋଚନା କରିବା ପୋକ ବିଷୟରେ। ଫସଲରେ ମୁଖ୍ୟତଃ ଦୁଇ ପ୍ରକାରର ଆମର ପୋକ ଦେଖାଯାଇଥାଏ। ଗୋଟିଏ ହେଲା ଆମର ଶୋଷକ କୀଟ ବା ସକିଂ ପେଷ୍ଟ, ଆଉ ଗୋଟିଏ ହେଲା ଆମର କର୍ତ୍ତକ କୀଟ ବା ବୋରସ୍ ବା କଟିଂ, ଯେଉଁଟା ଆମେ କରୁଛୁ କଟିଂ ପେଷ୍ଟ। ତ ଶୋଷକ କୀଟ ପାଇଁ ଆମର ଅଛି ନିମାସ୍ତ୍ର, ଯଦି ଆପଣ ପ୍ରସ୍ତୁତ କରି ପ୍ରୟୋଗ କରିବେ ତାହେଲେ ସେ ଆପଣଙ୍କର ସହଜରେ ଦମନ ହୋଇପାରିବ। ଆମର ଯେଉଁ କର୍ତ୍ତକ କୀଟ ଅଛି ବା ବୋରର୍ସ, ତା ପାଇଁ ଆପଣ ବ୍ରହ୍ମାସ୍ତ୍ର ଏବଂ ଅଗ୍ନିଅସ୍ତ୍ର ପ୍ରସ୍ତୁତ କରି ଯଦି ପ୍ରୟୋଗ କରିପାରିବେ ତାହେଲେ ସେ ଆପଣଙ୍କର ଫସଲକୁ ସୁରକ୍ଷା ଦେଇପାରିବ। ଏହା ଛଡ଼ା ଦଶପନି ନାମକ ଏକ ଜୈବିକ ଔଷଧ ଆସୁଛି, ନିଜେ ପ୍ରସ୍ତୁତ କରିବେ। ଦଶପନି ଯେମିତି ଆପଣ ନାଁ କହୁଛି ଆପଣଙ୍କୁ, ଦଶଟି ପତ୍ର, ଦଶଟି ପତ୍ରକୁ ନେଇକି ତା ସହିତ ଆପଣ ଗୋମୂତ୍ର, ଗୋବର, ଅଦା ପେଷ୍ଟ, ରସୁଣ ପେଷ୍ଟ, ଆମର ଗାର୍ଲିକ୍ ପେଷ୍ଟ, ଚିଲି, ଏସବୁ ଆପଣ ଏସବୁ ମିଶାଇକି ଆପଣ ଏଇ ସଲ୍ୟୁସନ୍ଟି ପ୍ରସ୍ତୁତ କରିପାରିବେ ଏବଂ ଏହା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଫସଲ ସୁରକ୍ଷା ହୋଇପାରିବ। ତାପରେ ଯଦି ରୋଗ କଥା ଆମେ ଆଲୋଚନା କରିବା ତାହେଲେ ରୋଗକୁ ଦମନ କରିବା ପାଇଁ ଆମର ରହୁଛି ଟ୍ରାଇକୋଡର୍ମା ଭିରିଡ଼ି ନାମକ ଏକ ପାଉଡ଼ର ଆସୁଛି, ବ୍ୟୁଭେରିଆ ବେସିଆନା, ଆଉ ଆମର ମେଟାରାଇଜମ୍ ଆନିସୋପ୍ଲିଆ। ଏହି ଦ୍ୱାରା ଯଦି ଆମେ ବିହନ ବିଶୋଧନ କରିବା କିମ୍ବା ଆପଣଙ୍କର ମୁଖ୍ୟ ଜମିରେ ଯଦି ଆକୁ ପ୍ରୟୋଗ କରିବା ତାହେଲେ ଆପଣଙ୍କ ରୋଗ ବହୁତ ମାତ୍ରାରେ ଦମନ ହୋଇପାରିବ। ଏହିଭଳି ରାସାୟନିକ ସାର ଏବଂ ଔଷଧ ପରିବର୍ତ୍ତେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧ ଘରେ ଘରେ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ କରି ଆମେ ଲାଭବାନ ହୋଇପାରିବା। ଜୈବିକ ଫସଲର ଆୟ ସମ୍ପର୍କରେ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିରଖେ ଯେ ଆପଣ ଯେତେବେଳେ ରାସାୟନିକ ସାର ଏବଂ ରାସାୟନିକ ଔଷଧ ପ୍ରୟୋଗ କରୁଛନ୍ତି ତାପରେ ଆପଣ କନଭର୍ଟ ହେବେ ଜୈବିକ ଖାଦ୍ୟ ଏବଂ ଔଷଧକୁ ତାହେଲେ ଆପଣଙ୍କର ଆୟଟା କିଛି ମାତ୍ରାରେ ନିହାତି କମିବ। କାହିଁକି ନା ଆପଣ କେମିକାଲରୁ ଅର୍ଗାନିକ ହେବା ପାଇଁ ତାର କନଭର୍ସନ୍ ପିରିୟଡ଼ ହେଲା 3 ବର୍ଷ। ତ ସେଇ 3 ବର୍ଷ ଆପଣଙ୍କୁ ବେଶୀ ଆପଣଙ୍କର ଫରକ ପଡ଼ିବନି, 10% କମ୍ ଆପଣଙ୍କର ଅମଳ କମିବ। ତ ସେତିକି ଯଦି 3 ବର୍ଷ ଆପଣ ଧୈର୍ଯ୍ୟ ଧରିବେ ତାପରେ ଦେଖିବେ 3 ବର୍ଷ ପରେ ଆପଣଙ୍କର ଅମଳ ଆପଣ ଟ୍ରାଡିସନାଲ ଫାର୍ମିଂ ଯେତିକି ଆସୁଛି ସେତିକି କିମ୍ବା ତାଠୁ ଅଧିକା ବି ଆସିବ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00-5:00 ଆଉ ନମ୍ବର ହେଲା 1800-88-92-163। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।